ପକେଇଦେଲେ ବି ଭଲ ଦେଖାଯିବ ନା ଠାକୁରଙ୍କୁ। ପ୍ରାଣୀ କିମ୍ବା ପଡ଼ିଥାଏ କଷ୍ଟ ତତେ ସିମରିଲେ ମାଗ ଫିଟାଉ ସଙ୍ଗତା ନମ ନାରାୟଣୀ ମାଗ ଅପନା ପାର୍ବତୀ ଭ୍ରମଣ ଯେ କରୁ ମାଗ ଅଧନି ସାରଥୀ ନିଜେ ଚାମୁଣ୍ଡା ମାଗ କଟନ୍ତି ଅପର ଏମାନଙ୍କୁ ସଙ୍ଗେ ଘିନି ଅଳତା ହେଲେ ସୁନ୍ଦର ରଚିତା ରଙ୍ଗ ବସନରେ ତୋର ଶ୍ୟାଙ୍ଗ ଶୋଭିତା ଶ୍ୟାମର ପୃଷ୍ଠରେ ମାଲ ବିଜେ କରିଥାଉ ଯେମିତି ପଡ଼ନ୍ତି ମାଗ ନବତନ୍ତି ଆଉ ନମସ୍ତେ ସାଧୁ ଶଙ୍କର ଭଗବାନ ଦୟା କର ମୋତେ ମାଗ ଜନ ଜନାଶୁନି ଦେଖିଲା ସମୁଦ୍ର ମାଗ ବୁଡ଼ିଲା ମୋ ବେଳା ସୁସ୍ଥରେ ପଡ଼ିଛି ମାଗ ପୁରୁଷୋତ୍ତମେ ରହିଲେ ବିମଳା ବୋଲାଇ ଆଙ୍କିରେ ରହିଲେ ନାମ ଜାତି ଗାଇ କମଲପୁର ରହିଲୁ ନାମ ସାମଲାଇ ରାଜପୁର ରହିଲୁ ମା ନାମ ବୋଲା ଯାଇ କୃଷ୍ଣ ରହିଲୁ ମା ନାମ ହିମଲାଇ ଭୁବନେଶ୍ୱର ରହିଲୁ ଗୌରୀ ବୋଲାଇ ମଣପୁର ରହିଲୁ ମା ନାମ ଭଗବତୀ ସକାଳେ ଆମର ତତେ କରନ୍ତି ସୁସ୍ଥରେ ଉତ୍ତର ଦିଗେ ରହିଲୁ ତନି ନାମ ବହି ଦର୍ଶନ ମା ଧାତା ଗଲା ଦେଇ ତୋର ଚରିତ ମାଲ ବେପାରିବ କହି ମାଡ଼ି ବସି ଅଛି ଦୋଷ ଦିଗ ମହିମାରୀ ସମସ୍ତେ ଚଣ୍ଡୀର ତୁମର ଚନ୍ଦ୍ର ଗତି ମାରି ତୁମରି ମହିମା ନମ୍ବର ମୁଖ ଗୋଟି ଚିଠି ମହାମୂର୍ତ୍ତି